ଆଜି ଆପଣମାନଙ୍କ ପାଇଁ ଲକ୍ଷ୍ମି ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। କୋରାପୁଟ 63T ବାସ ଜିଲ୍ଲାର 234T ପଞ୍ଚାୟତକୁ ଯୋଡ଼ିବ। ଏବେ 6 ଜିଲ୍ଲାର 1131T ପଞ୍ଚାୟତକୁ ବାସ ସୁବିଧା ମିଳିଲା। ଏଥିରେ ଏହି ସବୁ ଜିଲ୍ଲାର 60 ଲକ୍ଷରୁ ଅଧିକ ଲୋକ ଉପକାର ପାଇଲେ। ଆପଣମାନେ ନିଜ କାମ ପାଇଁ ସୁବିଧାରେ କମ୍ ଖର୍ଚ୍ଚର ଯିବା ଆସିବା କରିପାରିବେ। ନିଜେ ଲକ୍ଷ୍ମୀ ହେଇଛନ୍ତି ସଦୟ, ନୂଆ ଭାଗ୍ୟ ହେଉଛି ରେ ଉଦୟ। ସମସ୍ତଙ୍କ ପାଇଁ ଲକ୍ଷ୍ମୀ ବାସ ଏକ ଆଶୀର୍ବାଦ। ଲକ୍ଷ୍ମୀ ବାସ ବିକାଶ ଲୋକ ଆହୁରି ଉଜ୍ଜଳ କରିଛି।